নমস্কার। আপনারা কেমতি অଛନ୍ତି? আই হোপ আপনারা ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋତେ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଝାଲମୁଢ଼ି ବି ବନାଉଛି। ଯଦି କିଏ ଖାଇବାର ଅଛି ତ ପଳେଇ ଆସନ୍ତୁ, ଠିକ୍ ଅଛି? ଖାଇବା ପାଇଁ ତ ଆଜି ଛୁଟିରେ ଅଛି ନା, ତ ସେଥିପାଇଁ ବନାଉଛି ଝାଲମୁଢ଼ି। ଯେ ଖାଇବାର ଅଛି ପଳେଇ ଆସିବ, ଖାଇବ ଆଉ କମେଣ୍ଟ କମେଣ୍ଟ କରି କୁହନ୍ତୁ। ତ ଯାହାର ଦରକାର ମୁଁ ପଠେଇଦେବି ହେଲା। କ'ଣ କରୁଛନ୍ତି ଆପଣ? ତ ତାମିଲନାଡ଼ୁରେ ରହିଛି ନା, ସେଥିପାଇଁ ଖାଇବାକୁ ଭଲ ଲାଗୁନି। ଖାଇବା ଏମିତି ଯଦି ଛୁଟି ମିଳେ ନା, ତେବେ ମନ ଇଚ୍ଛା ଖାଇବା ଖାଇବାକୁ ପଡ଼େ। এই ଜିନିଷଟା କାହାର କାହାର ପସନ୍ଦ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ମୋର କିନ୍ତୁ ବହୁତ ଫେଭରେଟ୍, ବହୁତ ପସନ୍ଦ ବେଶୀ ଖାଇଛି, ବୁଝିଲେ? ଝାଲମୁଢ଼ି ବିକ୍ରି ହୁଅନ୍ତା ନା, ଯିଏ ବି ବିକ୍ରି କରିବ ନା, ଗୋଟେ ଦିନ 3,000 4,000 ଟଙ୍କା ବିକ୍ରି କରିବ ଗୋଟେ ଦିନରେ। ଆମ କମ୍ପାନୀ ଆଗ ଯଦି ଆସିକି ବିକ୍ରି କରିବେ ନା, ଏ ଜିନିଷଟା ମିଳୁନି ନା ତାମିଲନାଡ଼ୁରେ। ଯେଉଁ ଜିନିଷଟା ନ ମିଳୁଛି ସେ ଜିନିଷଟା ଯଦି ତିଆରି କରି ବିକ୍ରି କରିବେ ନା, ବହୁତ ପଇସା। କମ୍ପାନୀ ଯଦି ପଇସା ନେବ, ଲାଷ୍ଟକୁ ମୁଁ ବି ଯାଇକି ଗେଟ୍ରେ ସାମ୍ନାରେ ବିକ୍ରି କରିବି। ଆଉ କ'ଣ କରିବି? କାମ କରିବା ପାଇଁ ତ ଆସୁଛି, ତାମିଲନାଡ଼ୁରେ ଆସିକି କାମ କରୁଛି। ଲାଜ ଲାଗିବନି? ଲାଜ ଲାଗୁଛି। ଆଉ ଆକୁ ବିକ୍ରି କଲେ କ'ଣ ଲାଜ ଲାଗିବନି? ଲାଜ ହିଁ ଲାଗିବନି। ଘର ଘର ବିକ୍ରି ଆସିକି ତାମିଲନାଡ଼ୁ କାମ, କିଏ କ'ଣ କରୁଛି, କିଏ କ'ଣ ଭାବୁଛି, ସେଟା ସେମାନଙ୍କର ଉପରେ। ମୁଁ ତ ଆଉ 2-3 ମାସ ପରେ ଗାଁକୁ ପଳେଇବି। ଗାଁରେ ଯାଇକି ଗାଁରେ ଗୋଟେ ବିଜନେସ୍, ଛୋଟ ନିଜର ଗୋଟେ ବିଜନେସ୍ କରିବି। ଆଉ ଆସିବିନି ତାମିଲନାଡ଼ୁ କାମ କରିବା ପାଇଁ। ଝିଅ ପିଲା କେତେ ଦିନ କାମ କରିନାହାନ୍ତି। ସାଙ୍ଗମାନେ ମନା କରୁଛନ୍ତି, ଘରକୁ ଯାଆନି ଏଠି ରହିକି କାମ କର। ଦେଖାଯାଉ କେତେ ଦିନ ଚାଲୁଛି। ପିଆଜ କାଟିକି ଆଖିରୁ ଲୁହ ବାହାରିଲାଣି।
this look. पूरा रेडी किए खाइबा आस झालमुड़ी ठीक अच्छे देख केते सुंदर ला जे खाइब तुमर आड्रेस कहीदेव पठे देवी बुझल एटा तमिल कहती पानीपुरी बुझल जे खाइब पलि आस बुझल मत भोक लगे मु खाऊँ तो मो वीडियो भल लगे लाइक सब्सक्राइब करेंगे से रोची बाय नमस्कार।